ସେତିକି ହେଇଥାଉ ବା। ଗୁରୁବାରେ ଡାଲମାଟା ଭଜା ହେଇଛି, ଡାଲମା, ଆମ୍ବ ଖଟା ଏସବୁ ହବ। ଦୁଆରେ ମୁଁ ବସିଲି କାମ କରିବାକୁ ଭଲ ଲାଗୁଛି କ'ଣ, ଖରା ଗରମ ଯେଉଁ ହେଲାଣି, ମାନେ କ'ଣ କହିଲ ବର୍ଷା ପରେ ଭାରି ଗରମ ହେଉଛି। ଦାଣ୍ଡ ଦୁଆରେ ଭଲ ପବନ ଦେଉଛି, ରୋଷେଇ କରିବାକୁ ଭଲ ଲାଗୁଛି। ଖରା ଆହୁରି ହବ ବା। ହଁ ଆହୁରି ହବ, ବାରରେ ତ ପୁଣି ଗଛ ଫଛ ସବୁ ଶୁଖିଗଲାଣି। ତାପରେ ଟିକେ ପବନ ଦେଉଛି, ଭଲ ଲାଗୁଛି କାମ କରିବାକୁ, ବସି ଖାଇବାକୁ, ସବୁ କାମ କରିବାକୁ। ଆମ୍ବ ଖଟା କରିବୁ, ଡାଲମା ଆମ୍ବ ଖଟାଟା ଗ୍ୟାସ୍ରେ କରିଦେବି ତାହେଲେ। ଗ୍ୟାସ୍ କରିବୁ। ମୁଁ ଏଇଠି ଡାଲମାଟା ବସେଇ, ଭାତ ହେଇଗଲାଣି, ଡାଲମାଟା ହେଇଯାଉ, ଆଉ ଛୁଇଁ ଆଳୁ ଭାଜିଛୁ, ସଜନା ଛୁଇଁ, ଆଉ କ'ଣ କରିବା ନା ନାଇଁ ସେତିକି? ସେତିକି ଆଉ କ'ଣ? ସେତିକି ହଉ। ଆଉ ସ୍ୱାମୀ ତ ତାର ଡ୍ୟୁଟି ଗଲାଣି, ଆଉ ଆମେ ଦୁଇ ଜଣ ଖାଇବା ଆଉ। ଖଟା ତତେ ଭଲ ଲାଗେନି? ଭୋଜି ଖଟାରେ ଭଲ ଲାଗେ ଆମ୍ବ। ଘରେ ଏମିତି ଆଉ ଖାଲିରେ ଖାଇଦେଲେ ଖାଇଦେବି, ଭାତରେ ଭଲ ଲାଗେନି। ମୋତେ ସବୁ ଖାଲି ଭଲ ଲାଗେ, ଭାତରେ ଭଲ ଲାଗେ। ମୋତେ ଭୋଜିରେ ଯେଉଁ ଆମ୍ବ ଖଟା ହୁଏ ସେଇଆକୁ ଭଲ ଲାଗେ, ହଁ ମୁଁ ବେଶୀ ଖାଇବି। ସେଦିନ ଯେଉଁ ଭୋଜି ଖାଇ ଯାଇଥିଲି ମୁଁ ଅଧିକା ଖାଇନଥିଲି ଆମ୍ବ ଖଟା। ମୋତେ ସବୁ ଖଟା ଭଲ ଲାଗେ। ଟମାଟର ଖଟା ଯେଉଁ ଏଇଠି ଯେଉଁ ଅଷ୍ଟପହରି ହେଇଥିଲା, ଏତେ ଭଲ ଲାଗୁନଥିଲା ସେ। ଅରୁଆ ଭାତ ଖଟାଟା ଭଲ ଲାଗେ। ବାହାଘରରେ ଯେଉଁ ଭୋଜି ଖଟା ହେଇଥିଲା ଭଲ ହେଇନଥିଲା, ବଢ଼ିଆ ହେଇଥିଲା, ଜେଲି ଭଳିଆ ହେଇଥିଲା ପୁରା। ଆଉଥରେ ସେମିତିଆ ଖଟା କରୁନାହାନ୍ତି। ଆଉ ତୋର ବାହାଘର ହବ ତମ ଦୁଇ ଜଣଙ୍କର ନା କ'ଣ? 4 ତାରିଖରେ। କରେଣ୍ଟ ନାହିଁ ଆଉ, ଅନ୍ଧାର ହେଇଛି, ଖରା ପଡ଼ୁଛି, ଡାଲି ଛୁଙ୍କ ହବ। ପୋଡ଼ିଗଲା। ଡାଲମା ଛୁଙ୍କ ହେଇଗଲା, କରେଣ୍ଟ ନାହିଁ, ଅନ୍ଧାରରେ କ'ଣ ଦେଖାଯାଉଛି କିଛି?